ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତୁ ମୋତେ ବର୍ବାଦ କରିଛୁ, ତୁ ମୋର ନୁହେଁ ତ ଆଉ କାହାର ନୁହେଁ। ଏମିତି ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଛି ଏକ ନର୍ସିଂ ହୋମ୍ରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଫଟୋ ଏଇ ଯୁବକ ଜଣକ କହୁଛନ୍ତି, ଯାହାର ବୟସ ରହିଛି 36 ଆଉ ତାଙ୍କ ନାଁ ରହିଛି ମାନସ କୁମାର। ସେ ବିବାହିତ, ତାଙ୍କର 2 ପିଲା ମଧ୍ୟ ରହିଛି। ତାପରେ ଟୋକା ପ୍ରେମରେ ପଡ଼ିଛନ୍ତି, ତୋ ପାଇଁ ଟଙ୍କା ଖର୍ଚ୍ଚ କରିଛି, ବର୍ବାଦ ମଧ୍ୟ ହେଇଛି। ତେଣୁ ଯଦି ତୁ ମୋର ନୁହେଁ ଆଉ କାହାର ନୁହେଁ, ପରକୀୟା ପ୍ରୀତିକୁ ନେଇକି ରାଜଧାନୀରେ ଆସିଛି ଏଭଳି ଏକ ଚଳଚ୍ଚିତ୍ର ଶୈଳୀର ପ୍ରେମ କାହାଣୀ। ଶେଷରେ ନିରାଶ ହୋଇ ପ୍ରେମିକ ନର୍ସିଂହୋମ୍ରେ ପଶି ଗଣ୍ଡଗୋଳ କରିବା ସହ ଯୁବତୀଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲା। ଏଭଳି ହାଇ ଡ୍ରାମା ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପଳାଶୁଣୀର ଏକ ନର୍ସିଂହୋମ୍ରେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପ୍ରେମିକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲା ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ମାନସ କୁମାର ଛାଉ, ଯାହାର ବୟସ 36। ପୁରା ଘଟଣାଟି ଏମିତି, ମାନସ ଖୋର୍ଦ୍ଧା ଟାଉନ୍ ଥାନା ଅଞ୍ଚଳରେ ସାଇ ସଞ୍ଜୀବନୀ ନାମକ ଏକ ହସ୍ପିଟାଲରେ ଥିଲା। ଉକ୍ତ ହସ୍ପିଟାଲରେ ପୁରୀର ଜଣେ ଯୁବତୀ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଯୁବତୀଙ୍କ ସହ ମାନସର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ କୌଣସି କାରଣରୁ ନେଇ ମାନସଙ୍କ କ୍ଲିନିକ୍ ବନ୍ଦ ହୋଇଯାଇଥିଲା। ଏହାପରେ ଯୁବତୀ ପଳାଶୁଣୀ ସ୍ଥିତ ଏକ କ୍ଲିନିକ୍ରେ କାମ କରୁଥିଲେ। ମଙ୍ଗଳବାର ପୂର୍ବାହ୍ନରେ ମାନସ ଉକ୍ତ ନର୍ସିଂହୋମ୍ରେ ପଶି ଗଣ୍ଡଗୋଳ କରିବା ସହ ଯୁବତୀଙ୍କୁ ମାଡ଼ ମାରିଥିଲେ। ବିଧା ଗୁଇଁଠା ମାରିବା ସହ ନର୍ସିଂହୋମ୍ରେ ପଶି ଆତଙ୍କ ଖେଳାଇଥିଲେ ମାନସ। ଏପରିକି ଜବରଦସ୍ତ ଯୁବତୀଙ୍କୁ ସାଥିରେ ନେବାକୁ ଯୋଜନା କରିଥିଲା। ଏଭଳି ଦୃଶ୍ୟ ନର୍ସିଂହୋମ୍ରେ ଲାଗିଥିବା CCTVରେ କଏଦ ହୋଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସ ଉପସ୍ଥିତିରେ ମଧ୍ୟ ମାନସ ଉକ୍ତ ଯୁବତୀକୁ ମାଡ଼ ମାରିଥିଲା। ମାରିଥିବା କଥା ସେ ବର୍ତ୍ତମାନ ଅଭିଯୋଗ କରିଛି, କିନ୍ତୁ ପୁଲିସ ସାମ୍ନାରେ ମାଡ଼ ମାରିବା ଘଟଣାକୁ ମନା କରୁଛି ମାନସ, ଯାହା କିନ୍ତୁ ପୁଲିସ ସାମ୍ନାରେ ମାଡ଼ ମାରିବା ଘଟଣାକୁ ମନା କରିଛନ୍ତି ସୁଧୀର କୁମାର ସାହୁ ଖଣ୍ଡନ କରିଛନ୍ତି, ପୁଲିସ ମଧ୍ୟ ଖଣ୍ଡନ କରିଛି। ଅନ୍ୟପଟେ ମାନସ ବିବାହିତ, ତାର 2 ପିଲା ମଧ୍ୟ ଅଛି, କିନ୍ତୁ ଯୁବତୀଙ୍କ ପ୍ରେମରେ ପଡ଼ି ଏଭଳି ହଟହଟା ହୋଇଛି, ଯୁବତୀଙ୍କ ପାଇଁ ସେ ବର୍ବାଦ ହୋଇଛି ସେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛି। ନିଶ୍ଚିତ ଭାବରେ ଏଇ କି ପ୍ରେମ କାହାଣୀ, ଯେଉଁଥିରେ 2 ପିଲା ରହିଛନ୍ତି ତାର, ତାପରେ ବି ସିଏ ମାନେ ବଡ଼ ଧରଣର ପ୍ରେମରେ ପଡ଼ିଛି ଆଉ ପ୍ରେମ ପାଇଁ ପୁରା ପାଗଳ ହୋଇକି ମାଡ଼ ପିଟି ଯେଉଁ ନର୍ସିଂହୋମ୍ରେ ପଶିକି କରିଛି। ନିଶ୍ଚିତ ଭାବରେ ଆପଣ ଏ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଏ ମାନସ ଯାହା କରିଛି ଠିକ୍ କରିଛି କି ଭୁଲ କରିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।